ଏ ବର୍ଷର ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ସିଲେକ୍ସନ ଟେଷ୍ଟ 2024-25 କ୍ଲାସ୍ ସିକ୍ସ ଆଡ଼ମିସନ ପାଇଁ ନୋଟିଫିକେସନ୍ ଆସିଯାଇଛି। ତ ଆସନ୍ତୁ ଏ ଭିଡ଼ିଓରେ ଜାଣିନେବା କେବେ ଏକଲବ୍ୟ ପରୀକ୍ଷା ପାଇଁ ଫର୍ମ ପକେଇବେ ଏବଂ ତା'ର ପରୀକ୍ଷା ତାରିଖ କେବେ ଅଛି ଏବଂ ଏକ୍ଜାମ୍ର ପ୍ୟାଟର୍ଣ୍ଣ କ'ଣ ଅଛି, ତା ସିଲାବସ୍ କ'ଣ ଅଛି, ଏସବୁ ଏ ଭିଡ଼ିଓରେ ଜାଣିନେବା। ଏ ହେଉଛି ଗୋଟେ CBSE କୋର୍ସ ଏବଂ ଏହା ହେଉଛି ଇଂଲିଶ ମିଡ଼ିୟମ ଏବଂ ଏହାର ସିଲାବସ୍ ହେଉଛି NCERT ସିଲାବସ୍। ଆସନ୍ତୁ ଏବେ ଦେଖିନେବା ଏକଲବ୍ୟ ସ୍କୁଲ ଆମ ଓଡ଼ିଶାରେ କେତୋଟି ଅଛି। ତ ଆମ ଓଡ଼ିଶାରେ 32 ଏକଲବ୍ୟ ସ୍କୁଲ ଅଛି। ଯେମିତିକି ଟେବୁଲରେ ଦେଖିପାରୁଥିବେ ବାଲେଶ୍ୱରରେ ଗୋଟିଏ ଅଛି, ବଲାଙ୍ଗୀରରେ ଗୋଟିଏ, ଦେଓଗଡ଼ରେ ଗୋଟିଏ, ଗଜପତିରେ ଗୋଟିଏ, ଯାଜପୁରରେ ଗୋଟିଏ, ଝାରସୁଗୁଡ଼ାରେ ଗୋଟିଏ, କଳାହାଣ୍ଡିରେ ଗୋଟିଏ, କନ୍ଧମାଳରେ 2, କେନ୍ଦୁଝରରେ 2, କୋରାପୁଟରେ 3, ମାଲକାନଗିରିରେ 2, ମୟୂରଭଞ୍ଜରେ 4, ନବରଙ୍ଗପୁରରେ ଗୋଟିଏ, ନୂଆପଡ଼ାରେ ଗୋଟିଏ, ରାୟଗଡ଼ାରେ ଗୋଟିଏ, ସମ୍ବଲପୁରରେ ଗୋଟିଏ, ସୁନ୍ଦରଗଡ଼ରେ 5। ଯଦି ମ୍ୟାକ୍ସିମମ୍ ସ୍କୁଲ ଦେଖିବା ତାହେଲେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ହିଁ ଅଛି 5 ସ୍କୁଲ। ଏବେ ଜାଣିନେବା କେଉଁ ଏଜ୍ର ପିଲାମାନେ ଏହି ପରୀକ୍ଷା ଦେଇପାରିବେ। ଏହା ହେଉଛି କ୍ଲାସ୍ ସିକ୍ସ ପାଇଁ ଏଣ୍ଟ୍ରାନ୍ସ, ସେଥିପାଇଁ ପିଲାଟିକୁ ମିନିମମ୍ 10 ବର୍ଷରୁ ଅଧିକ ହୋଇଥିବା କଥା ଏବଂ 13 ବର୍ଷରୁ କମ୍ ହୋଇଥିବା କଥା। ଯେଉଁ ପିଲାମାନଙ୍କୁ 10 ବର୍ଷରୁ ଅଧିକ ଏବଂ 13 ବର୍ଷରୁ କମ୍ ହୋଇଛି ସେହି ପିଲାମାନେ ଏହି ଟେଷ୍ଟ ଦେଇପାରିବେ। ଏବେ ଆସନ୍ତୁ ଦେଖିନେବା ରିଜର୍ଭେସନ୍ ଟେବଲ୍। ଏହି ଏକଲବ୍ୟ ସ୍କୁଲରେ ଟୋଟାଲ 60 ସିଟ୍ ଅଛି ଏବଂ ଏହି 60 ସିଟ୍ ମଧ୍ୟରୁ 48 ସିଟ୍ ST ମାନଙ୍କ ପାଇଁ ଏବଂ 3 ସିଟ୍ ହେଉଛି PVTG କମ୍ୟୁନିଟିରୁ ବିଲଙ୍ଗ କରୁଥିବା ଛୁଆଙ୍କ ପାଇଁ ଏବଂ ଆଉ 3 ସିଟ୍ ହେଉଛି DNT, NT, SNT କମ୍ୟୁନିଟିରୁ ବିଲଙ୍ଗ କରୁଥିବା ଛୁଆଙ୍କ ପାଇଁ ଏବଂ 6 ସିଟ୍ ହେଉଛି ସେହି ପିଲାମାନଙ୍କ ପାଇଁ ଯେଉଁ ପିଲାମାନେ କି ଅନାଥ ବା ତାଙ୍କ ବାପା ମାଆ ନାହାନ୍ତି ସେହି ପିଲାମାନଙ୍କ ପାଇଁ 6 ସିଟ୍, ଏମିତିକି ଟୋଟାଲ୍ ହେଉଛି ଆମର 60 ସିଟ୍। ଏବେ ଦେଖିନେବା ଏକଲବ୍ୟ ପରୀକ୍ଷା ପାଇଁ ସିଲାବସ୍ କ'ଣ ଅଛି। ତ ଏଥିରେ ମୁଖ୍ୟତଃ 3 ସବଜେକ୍ଟ ଅଛି, ଯେମିତି ଗୋଟେ ହେଲା ମେଣ୍ଟାଲ ଏବିଲିଟି ଟେଷ୍ଟ, ଆଉ ଗୋଟେ ହେଲା ଆରିଥମେଟିକ୍ସ ଟେଷ୍ଟ ବା ଗଣିତ, ଆଉ ଗୋଟେ ହେଲା ଇଂଲିଶ ଟେଷ୍ଟ। ତ ଏଥିପାଇଁ ଆମର ମେଣ୍ଟାଲ ଟେଷ୍ଟ ପାଇଁ 50 କୋଶ୍ଚିନ୍ ଅଛି ଏବଂ ତା 50 ମାର୍କ, ଏବଂ ଗଣିତ ପାଇଁ 25 ଅଛି ତା ବି 25 ମାର୍କ, ଇଂଲିଶ ପାଇଁ 25 କୋଶ୍ଚିନ୍ ଅଛି ତା ବି 25 ମାର୍କ, ଟୋଟାଲ 100 କୋଶ୍ଚିନ୍ ଏବଂ 100 ମାର୍କ। ଏହି ଏକଲବ୍ୟ ପରୀକ୍ଷା ପାଇଁ ନୋଟିଫିକେସନ୍ଟି 10/1/2024 ପ୍ରକାଶ ପାଇଛି ଏବଂ ଏହାର ଲାଷ୍ଟ ଡେଟ୍ ଆପ୍ଲାଏ ହେଉଛି 31/1/2024 ବା ଏହି ମାସର ଶେଷ ସୁଦ୍ଧା ଆମେ ଏକଲବ୍ୟ ପରୀକ୍ଷା ପାଇଁ ଆବେଦନ କରିପାରିବା ଏବଂ ଏହି ଆବେଦନଟି ସେହି ସ୍କୁଲରେ ହିଁ ଫର୍ମ ଫିଲ୍ଅପ୍ କରିକି ଆବେଦନ କରିପାରିବେ, ଏହା କୌଣସି ଅନଲାଇନ୍ର ବ୍ୟବସ୍ଥା କରାଯାଇ ନାହିଁ। ସେଥିପାଇଁ ଯଥାଶୀଘ୍ର ସେହି ଏକଲବ୍ୟ ସ୍କୁଲକୁ ଯାଇକି ସେଇଠି ଫର୍ମ ଫିଲ୍ଅପ୍ କରିକି ସେଇଠି ଡିପୋଜିଟ୍ କରିଦିଅନ୍ତୁ ଏବଂ ଏହାର ଏକ୍ଜାମ୍ ଡେଟ୍ ହେଉଛି 25/2/2024 25 ଫେବୃଆରୀ 2024 ଏହାର ପରୀକ୍ଷା ହେବ। ପରୀକ୍ଷା ସମୟ ହେଉଛି 2 ଘଣ୍ଟା 10ରୁ 12 ପର୍ଯ୍ୟନ୍ତ। 29/2/2024 ଏହାର ରେଜଲ୍ଟ ପ୍ରକାଶ ପାଇବ ଏବଂ ସମସ୍ତେ ନିଜ ନିଜର ରେଜଲ୍ଟ ଦେଖିପାରିବେ 29/2/2024 ତାଙ୍କର ୱେବସାଇଟ୍ରେ, ଯେମିତି ୱେବସାଇଟ୍ର ନାଁ ହେଉଛି www.stsc.odisha.gov.in। ଯେଉଁମାନେ ଏହି ପରୀକ୍ଷାରେ ପାସ୍ ହେବେ ସେମାନେ ଆଡ଼ମିସନ୍ କରିପାରିବେ 1/4/2024 15/4/2024 ମଧ୍ୟରେ ସେମାନେ ଆରାମସେ ଆଡ଼ମିସନ୍ କରିପାରିବେ। ଏହା ହେଉଛି ST ଛୁଆମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, ସେଥିପାଇଁ ହାତ ସଜା ନ କରିକି ଶୀଘ୍ର ଆବେଦନ କରିଦିଅନ୍ତୁ ଏବଂ ଏକଲବ୍ୟ ସ୍କୁଲର ଲାଭ ଉଠାନ୍ତୁ। ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।